ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ପଶ୍ଚିମ ଓଡ଼ିଶାରେ ତାର ଦବଦବା ଜାରି ରଖିଛି, କିନ୍ତୁ ଗତଥର ଯଦି ଆମେ ଦେଖିବା ପଶ୍ଚିମ ଓଡ଼ିଶା ଯେଉଁ 10 ଜିଲ୍ଲା ଅଛି ବିଜେପିର ଦବଦବା ରହିଥିଲା, ତ କ'ଣ ପାଇଁ ବିଜେପି ଫଳାଫଳ ତାମାନେ କମ୍ ହୋଇଛି ଏବଂ ତା କାରଣ କ'ଣ ଅଛି? ଏ ନେଇକରି ଆମ ସହିତ ବରିଷ୍ଠ ବିଜେପି ନେତା ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ହିଁ କଥା ହେବା। ସାର୍, ଅର୍ଗସ୍ମିତିକୁ ସ୍ୱାଗତ। ଆମେ ଦେଖୁଛୁ ପଶ୍ଚିମ ଓଡ଼ିଶା ବିଜେପିର ଗଡ଼ ଥିଲା। ଆମେ ଯଦି 2017 ନିର୍ବାଚନ ଦେଖିବା, 2017 ନିର୍ବାଚନରେ ପଶ୍ଚିମ ଓଡ଼ିଶାର 6 ଜିଲ୍ଲାରେ ଜିଲ୍ଲା ପରିଷଦ ଦଖଲ କରିଥିଲା ବିଜେପି, ଏବଂ ଯଦି ଆମେ ଦେଖିବା 2019 ନିର୍ବାଚନରେ ଯେଉଁ ପଶ୍ଚିମ ଓଡ଼ିଶାର 5 ଲୋକସଭା ଯେଉଁ ସିଟ୍ ଅଛି ବିଜେପି କବ୍ଜାରେ ଥିଲା ଏବଂ 8 ବିଜେପି MLA ଦଖଲ କରିଥିଲେ, ତ କ'ଣ ରଣନୀତି କରାଯାଇଛି ଯେ ବିଜେଡ଼ି ଏତେ ହେଲା ବୋଲି ଆପଣ ଭାବୁଛନ୍ତି? 2017 ପଶ୍ଚିମ ଓଡ଼ିଶାର 6 ଜିଲ୍ଲାରେ ଆମେ ବିପୁଳ ଜନସମର୍ଥନ ପାଇକିରି ଜିଲ୍ଲା ପରିଷଦ ଗଠନ କରିଥିଲୁ। 2019 କ'ଣ ହେଲା? ବରଗଡ଼ରେ ଆମେ 25 ଆସନ ଜିତିଥିଲୁ, କିନ୍ତୁ ବିଧାନସଭା ନିର୍ବାଚନରେ 5 ଯାକ ଆସନ ଆମେ ହାରିଗଲୁ। ବଲାଙ୍ଗୀରରେ ଆମେ ଜିଲ୍ଲା ପରିଷଦ ଗଠନ କରିଥିଲୁ, ମାତ୍ର 1 ଆସନ ଜିତିଲୁ। କଳାହାଣ୍ଡିରେ ଆମେ ସବୁଠାରୁ ବେଶୀ ସଫଳତା ପାଇଥିଲୁ, ମାତ୍ର 1-2 ଆସନରେ ଆମେ ଅଟକିଗଲୁ। ସୋନପୁରରେ ଆମେ ଜିଲ୍ଲା ପରିଷଦ ଗଠନ କରିଥିଲୁ, ଏବେ 1 ଆସନ ପାଇଲୁ। ତେଣୁ 2017 ସଫଳତାକୁ ଆମେ 2019 ଥରେ ଆମେ ସାମ୍ନା କରିକିରି ବିଫଳତା ସ୍ୱୀକାର କରିସାରିଛୁ, ଏବଂ 2019 ଯେଉଁ ବିଫଳତା ଥିଲା, ଏବେ ମୁଁ ହିସାବ କରୁଥିଲି ଯେ 2019 ବିଧାନସଭା କ୍ଷେତ୍ରରେ ଯେଉଁ ଭୋଟ୍ ଆମେ ପାଇଥିଲୁ, ଇଏ ପଞ୍ଚାୟତ ନିର୍ବାଚନରେ ତାର ପୁନରାବୃତ୍ତି ହୋଇଛି। ଆମେ ଆଶା କରୁଥିଲୁ ଯେ ଆମର ଭୋଟ୍ ହାର ଆହୁରି ବଢ଼ିବ ଏବଂ ଜିଲ୍ଲା ପରିଷଦ ଆମେ ଜିତିବୁ, କିନ୍ତୁ ହାରିବାର ବି କାରଣ ଥାଏ, ଜିତିବାର ବି କାରଣ ଥାଏ। ହାରିବାର କାରଣ ଅନେକ, ଗୋଟିଏ କାରଣ ନୁହଁ ଯେଉଁ କାରଣ ପାଇଁ ଏତେ ବଡ଼ ବିପର୍ଯ୍ୟୟ ହେଲା, ଏକାଧିକ କାରଣ ଅଛି। ସଂଗଠନର ଭିତରେ ଏବଂ ସଂଗଠନ ବାହାରେ ଉଭୟ ଦିଗରେ ଗୁଡ଼ିଏ ଜିନିଷର ସମୀକ୍ଷା ଏବଂ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟି ବସିବ, ପଞ୍ଚାୟତ ନିର୍ବାଚନର ପରାଜୟର କାରଣ ଗୋଟି କରି ଖୋଜିକରି ବାହାର କରିବ, ଏବଂ ଗୋଟି କରି ଖୋଜିକରି ବାହାର କଲା ପରେ ଗୋଟିଏ କାରଣର ନିରାକରଣ ମଧ୍ୟ କରିବ, ଏବଂ 2024 ସାଧାରଣ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ନିଜକୁ ପ୍ରସ୍ତୁତ କରିବ। ଏଇଟା ପରାଜୟ ଏବଂ ବିପର୍ଯ୍ୟୟ ଭାରତୀୟ ଜନତା ପାର୍ଟି ପାଇଁ ନୂଆ କଥା ନୁହଁ। ସର୍ବଭାରତୀୟ ସ୍ତରରେ 84 ଆମେ ବିପର୍ଯ୍ୟୟ ହୋଇଥିଲା ଭାରତବର୍ଷରେ ଲୋକସଭା ନିର୍ବାଚନରେ, 2 ଆସନରେ ଆମେ ଅଟକିଗଲୁ। କଂଗ୍ରେସ 425 ଆସନ ପାଇଲା, ତାପରେ କ'ଣ ହେଲା? ତାପରେ ଭାରତୀୟ ଜନତା ପାର୍ଟିର ଜୟଯାତ୍ରାକୁ କେହି ରୋକିପାରିଲେ ନାହିଁ, ଏବଂ ଆଜି ଭାରତୀୟ ସଂସଦରେ ଲୋକସଭାରେ ଭାରତୀୟ ଜନତା ପାର୍ଟିର 303 ସଂସଦ ଅଛନ୍ତି। ତେଣୁ ହାର ପରାଜୟ ଜୟ ଗୋଟେ ମୁଦ୍ରାର 2 ପାର୍ଶ୍ୱ। ଇଏ ନିର୍ବାଚନ ହାରିଲୁ, ଆଗାମୀ ନିର୍ବାଚନ ଜିତିବୁ। ପୌରା ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି, ଯଦିଓ ଆମ ପାଖରେ କମ୍ ସମୟ ଅଛି, ସେ ସମୟ ଭିତରେ ଭଲ ଫଳାଫଳ କରିବା ପାଇଁ ଆମର ଉଦ୍ୟମ ଜାରି ଅଛି। ସାର୍, ଯଦି ଆମେ ଦେଖିବା 2017 ଯଦି ଆମେ ନିର୍ବାଚନ ଦେଖିବା, ଯେଉଁ 209 ଜିଲ୍ଲା ପରିଷଦ ସିଟ୍ ଅଛି ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ, ତ ବିଜେପିର ତାର ଷ୍ଟ୍ରାଇକ୍ ରହିଥିଲା 126 ସିଟ୍ ବିଜେପି ପାଇଥିଲା, 56 ବିଜେଡ଼ି ଏବଂ କଂଗ୍ରେସ 22 ପାଇଥିଲା। ତ ଚଳିତଥର ଦେଖିବା ସମ୍ପୂର୍ଣ୍ଣ ଓଲଟା ହୋଇଛି, ବିଜେପି 181 ଏବଂ ବିଜେପି ମାତ୍ର 20 ପାଇଛି। ତ ସବୁଠୁ ବଡ଼ କଥା ହେଲା ଯେଉଁ ବିଜେପି ସେଣ୍ଟ୍ରାଲ ଲେଭେଲରେ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛି, ଯେହେତୁ ବିଜେପି ଅନେକ କଥା ସେଣ୍ଟରରୁ କପି କରିଥାଏ, ତାର ମାଇକ୍ରୋ ମ୍ୟାନେଜମେଣ୍ଟ ପାଇଁ ଯେହେତୁ ଗତକାଲି ବିଜେଡ଼ିର ବରିଷ୍ଠ ନେତା ସୁବାସ ସିଂ ତାଙ୍କୁ ଗୋଟେ ପ୍ରତିକ୍ରିୟା କହିଛନ୍ତି, ଯେହେତୁ 2017 ବିଜେପି ଏଠି ତୁମେ ତାର ଫଳାଫଳ ଠିକ୍ ଥିଲା, ସେଥିପାଇଁ ସେମାନେ 2017 ହିଁ ତାଙ୍କର ଗୋଟେ ଭିତ୍ତିଭୂମି କରିଥିଲେ ମାଇକ୍ରୋ ମ୍ୟାନେଜମେଣ୍ଟ କରିବା କଥା। ଦ୍ୱିତୀୟ କଥା ହେଲା ଯେଉଁ ମାର୍କେଟିଂ କରୁଛି ବିଜେଡ଼ି, ଅନେକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଯୋଜନାକୁ ଭଲ ଭାବେ ମାର୍କେଟିଂ କରିଛି, ତ ସେ ମାର୍କେଟିଂ ଲୋକଙ୍କ କେନ୍ଦ୍ରୀୟ ଯୋଜନାଟା ଲୋକମାନଙ୍କରେ ଠିକ୍ ଭାବରେ ପହଞ୍ଚି ପାରିଲା ବୋଲି ଲାଗୁଛି? ନା, ଉଭୟ ଜିନିଷ ଦେଖନ୍ତୁ, ସେମାନଙ୍କର ଜୟର ମଧ୍ୟ କାରଣ ଅଛି। 2017 ସେମାନେ ହାରିଲେ ପଶ୍ଚିମ ଓଡ଼ିଶାରେ, ହାରିଲା ପରେ ସେମାନେ ମାଇକ୍ରୋ ମ୍ୟାନେଜମେଣ୍ଟ କଲେ, ଯାହାଫଳରେ ବିଧାନସଭା ନିର୍ବାଚନରେ ସେମାନେ ଜୟଯୁକ୍ତ ହେଲେ, ପୁଣି ବିଧାନସଭା ନିର୍ବାଚନରେ ଜୟଯୁକ୍ତ ହେଲା ପରେ ପୁଣି ମାଇକ୍ରୋ ପ୍ଲାନିଂ କଲେ ଏବଂ ପଞ୍ଚାୟତ ନିର୍ବାଚନରେ ଆମକୁ ହରେଇଲେ। ତେଣୁ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟର ଆବଶ୍ୟକତା ଅଛି, ସେ ମାଇକ୍ରୋ ମ୍ୟାନେଜମେଣ୍ଟ କରିବାରେ କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ବିଫଳ ହେଲା, ନମ୍ବର 1। ନମ୍ବର 2, ଯେତେବେଳେ ଓଡ଼ିଶାରେ ଗୋଟେ ବଡ଼ ବିପର୍ଯ୍ୟୟ ହେଉଛି, ସେ ସମୟରେ ନିର୍ଦ୍ଦିଷ୍ଟ କେତେଟି ଜିଲ୍ଲାରେ ସେ ବିପର୍ଯ୍ୟୟକୁ ରୋକିବାଟା ମଧ୍ୟ ସହଜ ନୁହଁ। ଆପଣ 20 ଆସନ କହୁଛନ୍ତି ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପାଇଲା, ଏବଂ ମୋର ସଂସଦୀୟ କ୍ଷେତ୍ର ବରଗଡ଼ ଜିଲ୍ଲାରେ 20-7 ଆସନ ଆମେ ପାଇଲୁ, ଏବଂ ସେ ଭିତରୁ ବିଜେପୁର ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ,
ସେଥିରେ ମଧ୍ୟ ବିଜୁ ଜନତା ଦଳକୁ ହରେଇକରି ଆମେ ତିନିଟା ଆସନ ପାଇଲୁ। ତେଣୁ ଇଏ ନିର୍ବାଚନର ନକାରାତ୍ମକ ଦିଗ ମଧ୍ୟ ଭାରତୀୟ ଜନତା ପାର୍ଟି ଅଛି, ସକାରାତ୍ମକ ଦିଗ ମଧ୍ୟ ଅଛି। ନିକଟରେ ବାଇ ଇଲେକ୍ସନରେ ଲକ୍ଷେ ଭୋଟରେ ହାରିଥିବା ବିଜେପୁରରେ ଆମେ ମୋଟାମୋଟି ବିଜୁ ଜନତା ଦଳ ସାଙ୍ଗରେ ସମକକ୍ଷ ହୋଇଗଲୁ, ତିନିଟା ଆସନ ଜିତିଲୁ। ଯଦି ବିଜେପୁରରେ ବିଜୁ ଜନତା ଦଳକୁ ହରାଇ ଯାଇପାରୁଛି ତାହେଲେ ଓଡ଼ିଶାରେ ହରାଇବାଟା ଆଦୌ ଅସମ୍ଭବ ନୁହଁ। ସାର୍ ଗୋଟେ କଥା କୁହନ୍ତୁ, ଯେହେତୁ ଏଇ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କହୁଛନ୍ତି, ଗୁଜରାଟକୁ ଗୋଟେ ମଡ଼େଲ ହିସାବରେ ନିଆଯାଇଥିଲା ଏବଂ ଓଡ଼ିଶାର ଅନେକ ଆପଣ ବିଜେପି ନେତା ବୁଥ୍ ଲେଭେଲରେ କେମିତି ମ୍ୟାନେଜମେଣ୍ଟ ହେଉଛି, ମାଇକ୍ରୋ ମ୍ୟାନେଜମେଣ୍ଟ କେମିତି ହେଉଛି, ଜଷ୍ଟ ଇଲେକ୍ସନରେ ଜଷ୍ଟ 6 ମାସ ଆଗରୁ ଯାଇଥିଲେ, କିନ୍ତୁ ତାକୁ ଠିକ୍ ହିସାବରେ ଗ୍ରାଉଣ୍ଡରେ କେମିତି କାର୍ଯ୍ୟକାରୀ ହୋଇପାରିଲାନି, ଏ ନେଇକି କ'ଣ କହିବା? ନାଇଁ ସେଇଟା ଦେଖନ୍ତୁ, କୌଣସି ଜାଗାର ମାଇକ୍ରୋ ମ୍ୟାନେଜମେଣ୍ଟ ଆମ ପାଇଁ ହୁଏତ ଟିପ୍ସ ହୋଇପାରେ ତାକୁ ଅନୁକରଣ କରିବା ପାଇଁ, କିନ୍ତୁ ତଳ ସ୍ତରରେ ସେ ମାଇକ୍ରୋ ମ୍ୟାନେଜମେଣ୍ଟର ସାଙ୍ଗରେ ସାଙ୍ଗରେ ପ୍ରସଙ୍ଗକୁ ଉତ୍ଥାପିତ କରିବା, ପ୍ରସଙ୍ଗକୁ ଠିକ୍ ପ୍ରସଙ୍ଗ ବାଛିକରି ଉତ୍ଥାପିତ କରିବା ଏବଂ ସେ ପ୍ରସଙ୍ଗକୁ ଲଜିକାଲ୍ କନ୍କ୍ଲୁଜନ୍ ପର୍ଯ୍ୟନ୍ତ, ଶେଷ ସୋପାନ ପର୍ଯ୍ୟନ୍ତ ନେବାଟା ଗୋଟେ ରାଜନୀତିକ ଦଳର ଧର୍ମ ହେବା କଥା। ଅତୀତରେ ଗୁଡ଼ିଏ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଉଠାଇଲା, କିନ୍ତୁ ତାକୁ ଲଜିକାଲ୍ କନ୍କ୍ଲୁଜନ୍ ପର୍ଯ୍ୟନ୍ତ, ଶେଷ ସୋପାନ ପର୍ଯ୍ୟନ୍ତ ନେଇପାରିଲାନି। ଓଡ଼ିଶାରେ ଯେଉଁ କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରାଇବାରେ ସେମାନେ ସଫଳ ହେଲେ ଏବଂ ତାର ମାର୍କେଟିଂରେ ମଧ୍ୟ ସଫଳ ହେଲେ, ଆମେ ସେଥିରେ ମାର୍କେଟିଂରେ ସଫଳ ହୋଇପାରିଲୁ ନାହିଁ। ଯେତେ ଯୋଜନା ଓଡ଼ିଶାର ବିକାଶ ଦେଖୁଛୁ ଆମେ, ସେ ବିକାଶରେ କେନ୍ଦ୍ର ସରକାରଙ୍କର ଯୋଜନାର ଏଇଟା ଫଳ, ଏଇଟା ଲୋକଙ୍କୁ ବୁଝାଇବାରେ ଆମେ ବିଫଳ ହେଲୁ। ଏଠି ବିଭିନ୍ନ ପ୍ରସଙ୍ଗ, ଯେଉଁଟା ସ୍ଥାନୀୟ ପ୍ରସଙ୍ଗ, ସ୍ଥାନୀୟ ପ୍ରସଙ୍ଗରେ ଯେଉଁ ଜନ ଆନ୍ଦୋଳନ କରିବା କଥା, ସେଥିରେ ପ୍ରତି ବୋଧେ କୌଣସି ଜାଗାରେ ଆମେ ବିଫଳ ହେଲୁ। ତେଣୁ ଅନେକ କାରଣ ଅଛି, ଗୋଟେ କାରଣ ନୁହଁ, ଏତେ ବଡ଼ ବିପର୍ଯ୍ୟୟ, ବେଶୀ କାରଣ, ବହୁତ କାରଣ ଅଛି। ସେ କାରଣ ସବୁ ଭାରତୀୟ ଜନତା ପାର୍ଟି ଖୋଜିକରି ବାହାର କରିବ, କାରଣର ନିରାକରଣ କରିବ ଏବଂ ନିରାକରଣ କରିବାର ସାଙ୍ଗରେ ସାଙ୍ଗରେ ଆଗାମୀ ଦିନର ନିର୍ବାଚନ ଏବଂ ମୂଳତଃ 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବା ପାଇଁ ଏବେଠାରୁ ମାଇକ୍ରୋ ପ୍ଲାନିଂ ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟ ଆରମ୍ଭ କରିବା। ଲାଷ୍ଟ ଗୋଟେ ପଚାରିବାକୁ ଚାହୁଁଛି, ଯେହେତୁ 2017 ପଶ୍ଚିମ ଓଡ଼ିଶାରେ ମହାନଦୀ ଗୋଟେ ମୁଖ୍ୟ ମୁଦ୍ଦା ଥିଲା, ବିଜେଡ଼ି ହିଁ ସେ ମୁଦ୍ଦାକୁ ଆଣିଥିଲା ଏବଂ ତାକୁ କାଉଣ୍ଟର କରିବା ପାଇଁ ବିଜେପି ତତ୍କାଳୀନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ଆଣିଥିଲା, ଆଉ ତା ରିଜଲ୍ଟ ହେଲେ ଦେଖିବାକୁ ମିଳିଥିଲା। ଆପଣ କଳାହାଣ୍ଡି କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଲୋକେ ଅଭୂତପୂର୍ବ ଭାବେ ତୁମେ ବିଜେପିକୁ ସମର୍ଥନ କରିଥିଲେ, କିନ୍ତୁ ଚଳିତ ଥର ଆମେ ଦେଖିନୁ, ଯେହେତୁ ଗୋଟେ କୋଭିଡ଼ ଗୋଟେ କାରଣ ଥିଲା ଏବଂ ଅନ୍ୟାନ୍ୟ କାରଣ ପାଇଁ ଯେଉଁ ଆପଣ ସେଣ୍ଟ୍ରାଲ ଯେଉଁ ଆସିବା କଥା, ବଡ଼ ବଡ଼ ନେତା ଆସିବା କଥା କି ଛତିଶଗଡ଼ର ନେତା ଆସିବା କଥା, ସେଇଟା ଆସିପାରିଲେନି, ତାର ଗୋଟେ ଫଳାଫଳ ଆପଣ ଗ୍ରାଉଣ୍ଡରେ ଦେଖୁଛନ୍ତି କି? ଦେଖନ୍ତୁ, ସାମଗ୍ରିକ ଭାବରେ ସବୁ ଦଳର ନିଜସ୍ୱ ଢଙ୍ଗ ଥାଏ ନିର୍ବାଚନ ପ୍ରଚାରର। ଆମର ନିର୍ବାଚନ ପ୍ରଚାରର ମୂଳତଃ ଭିଡ଼ କରିବା, ଜନସଭା କରିବା, ରେଲି କରିବା ଏବଂ ତାର ସାଙ୍ଗରେ ସାଙ୍ଗରେ ଲୋକମାନଙ୍କ ପାଖକୁ ବ୍ୟାପକ ଭାବରେ ଯିବାଟା ମୋଟାମୋଟି ଆମର ଏଇଟା ସ୍ୱଭାବ ଏଇଟା। କିନ୍ତୁ କରୋନା କାରଣରୁ ଯେଉଁ କଟକଣା ହୋଇଗଲା, ସେ କଟକଣାରେ ଆମର ଯେଉଁ ସ୍ୱଭାବ, ସେ ସ୍ୱଭାବଟା ଗତିରୋଧ ହୋଇଗଲା ଏବଂ ବିଜୁ ଜନତା ଦଳ ସେମାନଙ୍କର ସେ ସ୍ୱଭାବ ନାହିଁ, ଲୋକଙ୍କ ପାଖକୁ ଯିବା ଏବଂ ରେଲି କରିବା, ଲୋକଙ୍କୁ ସରକାରର ସଫଳତା ବୁଝାଇବା, ଏଥିରେ ତାଙ୍କର ତ ବେଶୀ ରୁଚି ନାହିଁ। ତାଙ୍କର ଯେଉଁଥିରେ ରୁଚି, ମୋତେ ଲାଗୁଛି କରୋନା କଟକଣା ସେମାନଙ୍କୁ ସହାୟକ ହେଲା ତାଙ୍କର ରୁଚି ଅନୁସାରେ ନିର୍ବାଚନ ପ୍ରଚାର କରିବା। ଆପଣ କ'ଣ କହିବେ ତା ଶ୍ରେୟ, ଯେଉଁ ବିଜେଡ଼ି ଚଳିତ ଥର ପାର୍ଟିକୁଲାର ଯଦି ପଶ୍ଚିମ ଓଡ଼ିଶା କଥା କହିବା, ତା ଶ୍ରେୟ କେଉଁ ଯୋଜନା ପାଇଁ ବିଜେଡ଼ିକୁ ଲୋକ ସମର୍ଥନ କଲେ? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜିଲ୍ଲାକୁ ଯାଇଛନ୍ତି, ଦ୍ୱିତୀୟ କଥା ହେଲା ଯେଉଁ 1000 ଟଙ୍କା କୋଭିଡ଼ ସହାୟତା ଆଲାରେ ଯେଉଁ ପଇସା ଦେଇଛନ୍ତି, କିମ୍ବା ଆପଣଙ୍କର ଯେଉଁ ଘର ପାଇଁ ଆପଣଙ୍କର ବିଜୁ ପକ୍କା ଘର କଥା କୁହନ୍ତୁ କି ମରାମତି କଥା କୁହନ୍ତୁ, ଯେଉଁ ପଇସା ଦେଇଛନ୍ତି କେସ ନେଇଛନ୍ତି, ଏଇ ତିନିଟା ଯୋଜନା ଭିତରୁ ମୁଖ୍ୟ ବୋଲି କିଛି ନାହିଁ। ସମସ୍ତ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରିକରି ଯେତେ ଗରିବ କଲ୍ୟାଣ ଯୋଜନା ନରେନ୍ଦ୍ର ମୋଦିଙ୍କର କେନ୍ଦ୍ରୀୟ ଯୋଜନା ଥିଲା, ସବୁର ଲେବୁଲ ବଦଳେଇକରି ନିଜର ଯୋଜନା ବୋଲିକି ଦେଖାଇବା ପାଇଁ ଚେଷ୍ଟା କଲେ ଏବଂ ସେଥିରେ ସଫଳ ହେଲେ। 1 2 ସ୍ମାର୍ଟ କାର୍ଡ଼ ନାଁରେ ଲୋକଙ୍କୁ ଭୁଆ ବୁଲେଇଲେ, ଏବେ ଯେଉଁମାନେ ସ୍ମାର୍ଟ କାର୍ଡ଼ ଧରିକି ଡାକ୍ତରଖାନାକୁ ଯାଉଛନ୍ତି ସେମାନେ ଜାଣୁଛନ୍ତି ସ୍ମାର୍ଟ କାର୍ଡ଼ର ମୂଲ୍ୟ କେତେ, କିନ୍ତୁ ଲୋକେ ଭାବିଲେ ଯେ ଜୀବନରେ ଜୀବନ ରକ୍ଷା କରିବା ପାଇଁ, ଚିକିତ୍ସା କରିବା ପାଇଁ ଆମକୁ ଗୋଟେ କାର୍ଡ଼ ମିଳିଗଲା, ଏଥର ନିଃଶୁଳ୍କରେ ହେବ, ଏବେ ଆକୁ ଧୀରେ ଧୀରେ ଲୋକ ଜାଣିବାଟା ଆରମ୍ଭ କଲେଣି। ତୃତୀୟ ବିଷୟ ହେଲା ଯେ ଯେଉଁ ରାଜ୍ୟର ବି ଯୋଜନା ଥିଲା, ସେ ଯୋଜନା ପୁରୁଣା ଯୋଜନା ବନ୍ଦ ହୋଇପଡ଼ିଥିଲା, ତାକୁ ମଧ୍ୟ ନୂଆ ନାଁରେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କଲେ, ଏବେ ପୁଣି ଦେଖନ୍ତୁ ନିର୍ବାଚନ ସରିଲା ପରେ ସେ ଯୋଜନା ବନ୍ଦ ହୋଇଯିବ। ଚତୁର୍ଥ ବିଷୟ ହେଲା ଯେ ଯେଉଁଟା ଆପଣ କହୁଛନ୍ତି, କରୋନା ସମୟରେ ଯେଉଁ ପଇସା କେନ୍ଦ୍ର ସରକାର ଦେଇଥିଲା ଗରିବ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ 1000 ଟଙ୍କା ପହଞ୍ଚିବା ପାଇଁ,
ଏବେ ତାକୁ ସେ ସମୟରେ ଦେଲେ ନାହିଁ ଏବେ ନିର୍ବାଚନ ପୂର୍ବରୁ ସେଇଟା ଲୋକଙ୍କ ପାଖକୁ ପହଞ୍ଚେଇଲେ କହିଲେ ଆମେ ଦେଇଛୁ ଏବଂ ପଞ୍ଚମ ଏବଂ ସବୁଥିରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଗୋଟେ ଦଳ ନିର୍ବାଚନ ପ୍ରଚାର କରିଥାଏ ମୁଁ ଭାରତବର୍ଷରେ ମୋର ଜୀବନରେ କେବେ ଦେଖିନି ଗୋଟେ ସରକାର ନିର୍ବାଚନ ପ୍ରଚାର କରିବାଟା ପଞ୍ଚାୟତ ନିର୍ବାଚନ ଘୋଷଣା ପୂର୍ବରୁ ପ୍ରାୟ ଗୋଟିଏ ଦେଢ଼ ମାସ ଧରିକରି ରାଜ୍ୟ ସରକାର ହିଁ ନିର୍ବାଚନ ପ୍ରଚାର ସାରି ଦେଇଥିଲେ ଏଥିରେ ସରକାରୀ ଖର୍ଚ୍ଚରେ ମିଟିଂ କରାଇବା ସରକାରୀ ଖର୍ଚ୍ଚରେ ଭିସି କରାଇବା ସରକାରୀ ଖର୍ଚ୍ଚରେ ଫାଉଣ୍ଡେସନ୍ କରାଇବା ଉଦ୍ଘାଟନ କରିବା ରାଜ୍ୟ ସରକାରଙ୍କର ଯୋଜନାର ବି ଉଦ୍ଘାଟନ କେନ୍ଦ୍ର ସରକାରଙ୍କର ଯୋଜନାର ମଧ୍ୟ ଉଦ୍ଘାଟନ ଏଥିରେ ଗୋଟେ ରାଉଣ୍ଡ ସରିଲା ପରେ ପୁଣି ଦ୍ୱିତୀୟ ରାଉଣ୍ଡରେ ତ ଦଳ ପ୍ରଚାର କଲା ମୋତେ ଲାଗୁଛି ଯେ ଇଏ ଲଢ଼େଇଟା ଯେଉଁ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସାଙ୍ଗରେ କମ୍ ରାଜ୍ୟ ସରକାର ସାଙ୍ଗରେ ହିଁ ଭାରତୀୟ ଜନତା ପାର୍ଟିର ଲଢ଼େଇ ହୋଇଥିଲା ଏବଂ ଆମେ ଗୁଡ଼ିଏ ଜିନିଷ ଶିକ୍ଷା ଲାଭ କଲୁ ସେ ଶିକ୍ଷା ଲାଭରୁ ଆମେ ଆକୁ ନିଜକୁ ସୁଧାରିବୁ ଏବଂ ପୁଣି ଥରେ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିକି ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ଶକ୍ତିଶାଳୀ କରିକି ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବୁ। ଲାଷ୍ଟ ଶେଷ କମେଣ୍ଟ କୁହନ୍ତୁ, କାଲି ବିଜୟ ମହାପାତ୍ରଙ୍କଠୁ ଧରିକି ବରିଷ୍ଠ ବିଜେପି ଅନେକ ନେତାଙ୍କର ଷ୍ଟେଟମେଣ୍ଟ ଆସିଛି ଯେଉଁ ପଞ୍ଚାୟତ ନିର୍ବାଚନର ଯେଉଁ ଡିବାକିଲ୍କୁ ନେଇକରି ଗୋଟେ କଥା ସାମ୍ନାକୁ ଆସୁଛି ଯେ ବିଜେପିର ଚଳିତ ନିର୍ବାଚନରେ ଗୋଟେ ଚେହେରା ନଥିଲେ, କେହି ବି ଚେହେରା ନଥିଲେ, ତଦ୍ୱାରା ଦଳକୁ ଏ ରିଜଲ୍ଟ ଭୋଗିବାକୁ ପଡ଼ିଲା। ଏବଂ ଆଉ ଗୋଟେ ବିଜୟ ମହାପାତ୍ର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଚଳିତ ନିର୍ବାଚନରେ 70% ସରକାରୀ କର୍ମଚାରୀଙ୍କର ଭାଗିଦାର ଥିଲା, 30% ଦଳର ଭାଗିଦାର ଥିଲା। ଏ ନେଇକରି କ'ଣ ବିଜୟ ମହାପାତ୍ର ଯେଉଁ ବିବୃତ୍ତି ଦେଲେ ତାଙ୍କର ବିବୃତ୍ତି, ଦଳର ବରିଷ୍ଠ ନେତା ସେ, ତାଙ୍କର ବିବୃତ୍ତି ଉପରେ ଟିପ୍ପଣୀ କରିବାଟା ମୋ ପାଇଁ ଶୁଭଙ୍କର ହେବ ନାହିଁ, ସମୀଚୀନ ହେବ ନାହିଁ। ରହିଲା ଚେହେରା କଥା, କେଉଁ ତ୍ରିପୁରାରେ ଚେହେରା ନେଇକରି ଆମେ ଇଲେକ୍ସନ୍ ଲଢ଼ିଥିଲୁ, ବିପ୍ଳବ ଦେବ ମୁଖ୍ୟମନ୍ତ୍ରୀ ହେଲା ପରେ ଲୋକ ଜାଣିଲେ, କେଉଁ ହରିୟାଣାରେ, କେଉଁ ଉତ୍ତରପ୍ରଦେଶରେ ଆମେ ଚେହେରା ନେଇକରି ନିର୍ବାଚନ ଲଢ଼ିଥିଲୁ, ବିଗତ 2017 କେଉଁ ଚେହେରା ନେଇକରି ଆମେ ନିର୍ବାଚନ ଲଢ଼ିଥିଲୁ। ଇଏ ଦଳରେ ସାହାଣ କାର୍ଯ୍ୟକର୍ତ୍ତା ସାହାଣ କର୍ମୀ ଭାରତୀୟ ଜନତା ପାର୍ଟିକୁ ଜିତେଇଥାଏ। ଏଠି ଓଡ଼ିଶାରେ କେବେ ଭାରତୀୟ ଜନତା ପାର୍ଟିର କୌଣସି ବ୍ୟକ୍ତିର ଚେହେରା ଭାରତୀୟ ଜନତା ପାର୍ଟିକୁ ଜିତେଇ ନାହିଁ ଅତୀତରେ, ଯେବେ ବି ଜିତିଛୁ ତୃଣମୂଳ ସ୍ତର କାର୍ଯ୍ୟକର୍ତ୍ତାର ଅକ୍ଳାନ୍ତ ପରିଶ୍ରମରେ ଆମେ ଭାରତୀୟ ଜନତା ପାର୍ଟି ଜିତିଛୁ। ଆଗାମୀ ଦିନରେ ମଧ୍ୟ ସାମୂହିକ ନେତୃତ୍ୱ, ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କର ବିଶ୍ୱାସ ଏବଂ ତାଙ୍କୁ ସାଙ୍ଗରେ ନେଇକି ନିର୍ବାଚନ ଲଢ଼ିବାର ଯେଉଁ କଳାକୌଶଳ, ସେଥିରେ ଆହୁରି ଉନ୍ନତି ଆଣିବାର ଆବଶ୍ୟକତା ଅଛି, ଆଗାମୀ ଦିନରେ ଉନ୍ନତି ଆଣିବୁ। ପୌର ନିର୍ବାଚନ ଉପରେ ଏଇ ପଞ୍ଚାୟତ ନିର୍ବାଚନ ଫଳ କିଛି ପଡ଼ିବ ବୋଲି ଲାଗୁଛି କେବଳ? କିଛି ନା କିଛି ନା, ସେ ନିର୍ବାଚନ ଥିଲା ପଳେଇଗଲା, ଇଏ ନିର୍ବାଚନ ନୂଆ, ପୁରୁଣା ନିର୍ବାଚନ ହାରିଗଲୁ, ନୂଆ ନିର୍ବାଚନ ଜିତିବୁ, ସେଇଟା ଗ୍ରାମାଞ୍ଚଳର ନିର୍ବାଚନ ଥିଲା, ଏଇଟା ସହରୀ ନିର୍ବାଚନ ଅଛି। ଏବଂ ଅତୀତରେ ହାରିବାର ବହୁତ ଆମେ ଅନୁଭବ ଆମର ଅଛି, ଗୋଟିଏ ନିର୍ବାଚନରେ ହାରିଲେ ଆମେ ହତୋତ୍ସାହ ହୋଇଯାଉନାହୁଁ, ଗୋଟିଏ ନିର୍ବାଚନରେ ଜିତିଲେ ଆମେ ଉଲ୍ଲସିତ ହେଉନାହିଁ। ତେଣୁ ପଞ୍ଚାୟତ ନିର୍ବାଚନର ହ୍ୟାଙ୍ଗଓଭର ଆଜି ତ ମୋ ପାଖରେ ନାହିଁ, ଏତେ ବଡ଼ ବିପର୍ଯ୍ୟୟ ଭିତରେ ଝାରସୁଡ଼ାରେ 600 ସାମାଜିକ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, 178 ମହିଳା କାର୍ଯ୍ୟକର୍ତ୍ତା ଯୋଗ ଦେଲେ, କିଏ ଯୋଗ ଦିଏ? ଯେଉଁ ଦଳ ଜିତୁଥାନ୍ତି ସେ ଦଳରେ ଲୋକ ଯୋଗ ଦିଅନ୍ତି, ଏଥିପାଇଁ ଯେ ଏ ଦଳରେ ଯୋଗ ଦେଲେ ଆମର ଛୋଟ ବଡ଼ ସମସ୍ୟା ସ୍ୱାର୍ଥ ସାଧିତ ହୋଇଯିବ। ଗୋଟିଏ ଦଳ ବିପର୍ଯ୍ୟୟ ସମୟରେ 600 କାର୍ଯ୍ୟକର୍ତ୍ତା ଗୋଟିଏ ସହରରୁ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାଟା, ମୋତେ ଲାଗୁଛି ମୁଁ ତ ଆଜି ଅଭିଭୂତ ଯେ ଏଇଟା ହିଁ ଭାରତୀୟ ଜନତା ପାର୍ଟିର ଚରିତ୍ର, ଏଇଟା ହିଁ ଭାରତୀୟ ଜନତା ପାର୍ଟିର ପରିଚୟ। ଇଏ କାର୍ଯ୍ୟକର୍ତ୍ତାମାନେ ଆମର ଶକ୍ତି, ଇଏ କାର୍ଯ୍ୟକର୍ତ୍ତାମାନେ ଆମକୁ ଜିତେଇଥାନ୍ତି। ଯେଉଁ ସମୟରେ ଏମାନଙ୍କୁ ଠିକ୍ ଭାବରେ ନିର୍ବାଚନରେ ଲଗାଇବା ପାଇଁ ନେତୃତ୍ୱ ବିଫଳ ହୋଇଥାଏ, ସେହି ସମୟରେ ଭାରତୀୟ ଜନତା ପାର୍ଟି ହାରିଥାଏ। ଏଥର ସିଆଇ ହୋଇଛି, ଆଗାମୀ ଦିନରେ ସେଇଟା ହେବ ନାହିଁ। କାର୍ଯ୍ୟକର୍ତ୍ତାକୁ ଆଗରେ ରଖିବୁ ଏବଂ ତାଙ୍କର ଶକ୍ତି ସାମର୍ଥ୍ୟ ଏବଂ ନିଷ୍ଠା ଏବଂ ପ୍ରତିବଦ୍ଧତା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ନିର୍ବାଚନ ଜିତେଇବେ। ଏ ଥିଲେ ବିଜେପି ସାଂସଦ ସୁରେଶ ପୂଜାରୀ, ତାଙ୍କର କହିବା କଥା ହେଲା ଯେ ଚଳିତ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ତାର ଫଳାଫଳ ପୌର ନିର୍ବାଚନରେ ପଡ଼ିବନି, ଏବଂ ଯେଉଁ ଡିବାକିଲ୍ ହୋଇଛି ପଶ୍ଚିମ ଓଡ଼ିଶାରେ ତାର ତ ସମୀକ୍ଷା କରାଯିବ, ଏବଂ ଆଗାମୀ ଦିନରେ ବିଜେପି ପଶ୍ଚିମ ଓଡ଼ିଶାରେ ତା ସ୍ଥିତି ଆହୁରି ମଜବୁତ କରିବ ବୋଲି କହିଛନ୍ତି। ଝାରସୁଡ଼ାରୁ କ୍ୟାମେରା ପର୍ସନ୍ ବାପି ଦଲେକ ସହିତ ସୁରେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ୍।